ନମସ୍କାର, ମୁଁ ଆଜି ମୋ ଲଞ୍ଚ ଥାଳି କେମିତି ସର୍ଭ କରିଛି ଦେଖନ୍ତୁ। ମୁଁ ୱେଟ୍ ମେଣ୍ଟେନାନ୍ସ ଡାଏଟ୍ରେ ଅଛି, ତାମାନେ ଅଲରେଡ଼ି ମୁଁ ୱେଟ୍ ଲସ୍ କରିସାରିଛି। ତ ମୁଁ ଏଠି ଡାଲମା ନେଇଛି, ପନିପରିବା ଆଉ ମୁଗରେ ପ୍ରସ୍ତୁତ। ମୁଗ ତ ପ୍ରୋଟିନ୍ରେ ଭରପୁର, ଆପଣମାନେ ଜାଣିଥିବେ। ଆଉ ଏଠି କିଛି ପଣସ ତରକାରୀ ନେଇଛି। ମୁଁ ଏଠି ଅଳ୍ପ ପଣସ ତରକାରୀ ନେଇଛି, କାରଣ ପଣସ ହେଉଛି କାର୍ବୋହାଇଡ୍ରେଟ୍ରେ ରିଚ୍। ଆଉ ଛୋଟ ଖଣ୍ଡେ ଆଳୁ ବି ମୁଁ ନେଇଯାଇଛି। ତ ଏଠି କିଛି କଲରା ଭଜା ନେଇଛି। କଲରାକୁ ମୁଁ ଗ୍ରେଟ୍ କରିକି ପ୍ରସ୍ତୁତ କରିଥିଲି, ତେଣୁ ଅଳ୍ପ ତେଲରେ ଏହା ପ୍ରସ୍ତୁତ ହୋଇଯାଇଥିଲା। ଏହା ସହିତ ମୁଁ କିଛି ଦହି ନେଇଛି, 4 ଚାମଚ ଦହି। ତ ଦହି ବି ପ୍ରୋଟିନ୍ରେ ଭରପୁର ଆଉ କ୍ୟାଲସିୟମ୍ରେ ଭରପୁର, ଆପଣମାନେ ଜାଣିଥିବେ। ଆଉ ମୁଁ ଏଠି ଗୋଟେ ପାମ୍ପଡ଼ ନେଇଛି, ଯେଉଁଟାକୁ ମୁଁ ବେକ୍ କରିଛି, ଛାଣିନି, ଡିପ୍ ଫ୍ରାଏ କରିନି। ଆଉ ଗୋଟେ ରୁଟି ନେଇଛି ମଲ୍ଟିଗ୍ରେନ୍ ଅଟାର। ଆଉ ଭିଟାମିନ୍ସ ଆଉ ମିନେରାଲ୍ସର ସପୋର୍ଟ ପାଇଁ ଆଉ ଫାଇବର ଇନଟେକ୍ ପାଇଁ ମୁଁ ଏଠି ନେଇଛି କାକୁଡ଼ି। ତ ଦେଖନ୍ତୁ ମୋର ନ୍ୟୁଟ୍ରିସିୟସ୍ ଆଉ ଟେଷ୍ଟି ଲଞ୍ଚ ଥାଳି। ଆପଣମାନେ ବି ଏମିତି ଲଞ୍ଚ ବନେଇ ଘରେ ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।